ଶବ୍ଦର ଚଞ୍ଚକତା କରି ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି ସେ ହିଁ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ। ସିଧା ସିଧା ଉତ୍ତରାଧିକାରୀ ବଦଳରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର କହିଛନ୍ତି ସେ ନବୀନ ପଟ୍ଟନାୟକଙ୍କ ମୂଲ୍ୟବୋଧର ଉତ୍ତରାଧିକାରୀ। ଦଳ ଓ ନିର୍ବାଚନ ପରିଚାଳନାରେ ସେ ସର୍ବେସର୍ବା ଏକଥା ଅଛପା ନାହିଁ। ପ୍ରଚାର ମଇଦାନରେ ଦୁଇ ନମ୍ବର, ପୂର୍ବରୁ ଓଡ଼ିଶା ଲୋକେ ତାଙ୍କର ଉତ୍ତରାଧିକାରୀ ବାଛିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ବିଜେଡିର ନିର୍ବାଚନ ପରିଚାଳନା, ନବୀନଙ୍କ ଇସାରା ଏବଂ ପାଣ୍ଡିଆନଙ୍କ ବୟାନ ସ୍ପଷ୍ଟ କରୁଛି ସେ ଉତ୍ତରାଧିକାରୀ। ଖୋଦ୍ ପାଣ୍ଡିଆନ ପ୍ରଥମ ପୁରୁଷ ଏକ ବଚନରେ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ସେ ହିଁ ନବୀନ ପଟ୍ଟନାୟକଙ୍କ ମୂଲ୍ୟବୋଧର ଉତ୍ତରାଧିକାରୀ। ସମଝଦାରଙ୍କୁ ଇସାରା କାଫି ହେ, କିନ୍ତୁ ଉତ୍ତରାଧିକାରୀ ଏଥର ନିର୍ବାଚନ ଲଢ଼ୁ ନାହାନ୍ତି, କାରଣ ପାଣ୍ଡିଆନ ଓଡ଼ିଶାର ମୂଳ ବାସିନ୍ଦା ନୁହନ୍ତି। ଅନ୍ୟପକ୍ଷରେ ନିର୍ବାଚନରେ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ସଂସ୍କୃତିକୁ ବିଜେପି ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ କରିଛି। ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଆ ଭାଷା ଓ ସଂସ୍କୃତି ସଙ୍କଟରେ ପଡ଼ିଛି। ପାଣ୍ଡିଆନ ନିର୍ବାଚନ ଲଢ଼ିଲେ ଓଡ଼ିଆ ସ୍ୱାଭିମାନ ସହ ହୋଇପାରେ ଲଢ଼େଇ। ଦୁଇ ଆସନ ଲଢ଼ୁଥିବା ମୁଖ୍ୟମନ୍ତ୍ରୀ ଗୋଟିଏ ଆସନରୁ ଉପନିର୍ବାଚନ କରିବାକୁ ହେଉଛି ଷଡ଼ଯନ୍ତ୍ର। ଏବେ ପ୍ରଶ୍ନ, ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ଖଣ୍ଡି ଓଡ଼ିଆକୁ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି, ମାତ୍ର ଅଣ ଓଡ଼ିଆ ଅଫିସରଙ୍କ ଉତ୍ତରାଧିକାରୀ ପ୍ରସଙ୍ଗକୁ ଓଡ଼ିଶାବାସୀ ଗ୍ରହଣ କରିବେ କି ପ୍ରତ୍ୟାଖ୍ୟାନ କରିବେ ତାକୁ ହିଁ ଅପେକ୍ଷା। ଅଧିକ ଆଲୋଚନା ପାଇଁ ଜାନକେଶ୍ୱର ପଣ୍ଡା ରାଜନୈତିକ ସମୀକ୍ଷକ ଫୋନ୍ଲାଇନ୍ରେ ଯୋଡ଼ାଇଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ଶବ୍ଦର ଚଞ୍ଚକତା ଆପଣ ଦେଖୁଛନ୍ତି, କିନ୍ତୁ ସିଧା ସିଧା କହୁଛନ୍ତି ଯେ ସେହି ଉତ୍ତରାଧିକାରୀ ଏବଂ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି ଦୁଇଟି ସ୍ଥାନରୁ ମୁଖ୍ୟମନ୍ତ୍ରୀ ଲଢ଼ିବା, ବ୍ୟାକ୍ଡୋର୍ ଏଣ୍ଟ୍ରି ପାଇଁ ଷଡ଼ଯନ୍ତ୍ର କରାଯାଉଛି। ମୁଁ ସ୍ପଷ୍ଟ ଭାବରେ କହିଦେଉଛି ଯେ ଆପଣଙ୍କର ଯେଉଁଭଳି ଶବ୍ଦ ବ୍ୟବହାର କରିଛନ୍ତି, ଶବ୍ଦର ଚଞ୍ଚକତା, ସେଇଟା ହେଉଛି ସବୁଠାରୁ ଆପ୍ରୋପ୍ରିଏଟ୍ ବା ସବୁଠାରୁ ଏକଦମ ନିଛକ ଶବ୍ଦ ଆପଣ ବ୍ୟବହାର କରିଛନ୍ତି। ଆମେ କହିପାରିଥାନ୍ତେ ଯେ ଶବ୍ଦର ଚାତୁର୍ଯ୍ୟ ବୋଲି କହିପାରିଥାନ୍ତେ, କିନ୍ତୁ ଏଇଟା ହେଉଛି ଚଞ୍ଚକତା, କାରଣ ଚଞ୍ଚକତାର ଅନ୍ୟ ନାମ ହେଉଛି ବର୍ତ୍ତମାନ ରାଜ୍ୟର ଶାସନ। ନବୀନଙ୍କର ସେ ଯେଉଁ କଥା କହିଛନ୍ତି ମୁଁ ଶୁଣୁଥିଲି ଏବଂ ଦେଖୁଥିଲି ମଧ୍ୟ, ନବୀନବାବୁଙ୍କର ମୂଲ୍ୟବୋଧ ସେ କୁଆଡ଼େ ସ୍ୱାଭାବିକ ଉତ୍ତରାଧିକାରୀ ଏକଥା କହିଲା ପରେ ସେ ମୂଲ୍ୟବୋଧଟା କ'ଣ ସେ ବି କହିଛନ୍ତି, ସେ କହିଛନ୍ତି ତାର ନିଷ୍ଠା, ସଚ୍ଚୋଟତା, ପ୍ରତିବଦ୍ଧତା, ସମୟାନୁବର୍ତ୍ତିତା, କଠିନ ପରିଶ୍ରମ, ଏଇଗୁଡ଼ିକ ହେଉଛି ତାଙ୍କର ହେଉଛନ୍ତି ମୂଲ୍ୟବୋଧ ଏବଂ ସେ ତାହାର ହେଉଛନ୍ତି ସ୍ୱାଭାବିକ ଉତ୍ତରାଧିକାରୀ। କିନ୍ତୁ ସ୍ୱାଭାବିକ ଉତ୍ତରାଧିକାରୀ ଶବ୍ଦଟା ଏଭଳି ଭାବରେ ସେ ଉଚ୍ଚାରଣ କରିଛନ୍ତି, ଏଭଳି ଚଞ୍ଚକତାର ସହିତ ଉଚ୍ଚାରଣ କରିଛନ୍ତି, ଏଇ ଯେ ମୂଲ୍ୟବୋଧ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଉୟ ହେଇଯାଉଛି। ଏବଂ ଆପଣ ବି ଦେଖିଥିବେ ଅନେକ ସମୟରେ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଆଲୋଚନାରେ ମଧ୍ୟ ବିଜୁ ଜନତା ଦଳର ପ୍ରବକ୍ତାମାନେ ଅନେକ ସମୟରେ କହୁଛନ୍ତି କ'ଣ ହେଇଗଲା, ସେ ତ ଓଡ଼ିଶାର, ସେ ତ ଜୋଇଁ, ସେ ତ ଓଡ଼ିଶାର ଲୋକ, ସେ ଓଡ଼ିଶାରେ ଏତେ ବର୍ଷ ହେଲାଣି ଲୋକଙ୍କ ସେବା କରିଛନ୍ତି, ସେ ଜଣେ ବହୁତ ଏଫିସିଏଣ୍ଟ ବା କର୍ମପ୍ରବଣ ଏବଂ ସେ ଲୋକ, ସିଏ ଅଧିକାରୀ ନବୀନଙ୍କର ବିଶ୍ୱାସଭାଜନ ହେଇଛନ୍ତି, ସିଏ ଆମର ମୁଖ୍ୟ ହେଇଗଲେ, ଏବେ ମୁଖ୍ୟମନ୍ତ୍ରୀ ହେଲେ ଅସୁବିଧା କ'ଣ ଅଛି, ଏ କଥା ବି କହିବାକୁ ଧୀରେ ଧୀରେ ଆରମ୍ଭ କଲେଣି। ବାସ୍ତବରେ ଆପଣ ଦେଖିବେ ଯେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କର ମୁଁ ତାଙ୍କର ବାୟୋଡାଟାକୁ ବହୁତ ସମୟରେ ଅନୁଧ୍ୟାନ କରିବାକୁ ଚେଷ୍ଟା କରେ, ସେ କୌଣସି ଜାଗାରେ ତାଙ୍କ ବାପା ମାଆଙ୍କର ନାଁ ଲେଖିନାହାନ୍ତି, ଆପଣ ଖୋଜି କିଛି କାଢ଼ନ୍ତୁ କୌଣସି ଜାଗାରେ ପାଇବେ ନାହିଁ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୋଲିକି ଆମେ ଜଣାପଡ଼ିଲା ପରେ ଭୈରବ ନାଁରେ ତାଙ୍କ ବାପାଙ୍କୁ ଆମେ ଖୋଜିବାକୁ ପଡ଼ିବ, କାରଣ ତାମିଲନାଡ଼ୁର ସେଇଟା ହେଉଛି ପରମ୍ପରା। ତେବେ ଯାହା ହଉ, ସିଏ ଦେଖନ୍ତୁ ସିଏ ଗୋଟେ ସ୍ପୋର୍ଟ ସ୍କୁଲରେ ପାଠ ପଢିବା ତାମିଲନାଡ଼ୁରେ, ପରବର୍ତ୍ତୀ କାଳରେ କୃଷି ମହାବିଦ୍ୟାଳୟରେ ତାମିଲନାଡ଼ୁରେ ପାଠ ପଢିବା, ଏବଂ ତାପରେ ସିଏ ଇରି ଯାଇକିରି ସେଠି MSKG କରିବା ଆପଣଙ୍କର ପ୍ଲାଣ୍ଟ ଫିଜିଓଲୋଜିରେ, ଏବଂ IAS ପାଇଁ ପ୍ରିପେୟାର କରିବା, ଗୋଟେ ସୁଚିନ୍ତିତ ଭାବରେ ସେ କାମ କରି ଆସୁ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ସେ ଜଣେ ହେଉଛନ୍ତି ମହତ୍ୱାକାଂକ୍ଷୀ ଲୋକ ଏବଂ ସିଏ ଜାଣିଛନ୍ତି ସେ କେଉଁ ରାସ୍ତାରେ ଯିବେ, ସେ ବହୁତ ବାଟରୁ ଆଗରୁ ଚିନ୍ତା କରିଛନ୍ତି, ସେ ଅନୁସାରେ ସେଠୁ ଥିଲାବେଳେ ସେ IAS ପାଇଁ ପ୍ରିପେୟାର କରୁଥିଲେ। ଫିଜିଓଲୋଜି ଯେଉଁ ପାଠଟି ସେ MSKGରେ ବାଛିଥିଲେ ତାର କାରଣ ହେଉଛି ସେଟା ଟିକେ ହାଲକା ପାଠ, ଏବଂ ତାପରେ ସମୟ ପାଇବେ IAS ପାଇଁ ପ୍ରିପେୟାର କରିବେ, ସେ ସମୟରେ ପ୍ରେମ କରନ୍ତି ଏବଂ ବିବାହ କରନ୍ତି, ଏବଂ ସେ ତାଙ୍କର ବୈବାହିକ ଜୀବନ ପରେ ସେ ପଞ୍ଜାବ କ୍ୟାଡରରୁ ସେ IAS ଅଫିସର ଥିଲେ, ତାକୁ ସେ ପରିବର୍ତ୍ତନ କରିକିରି ସେ ତାକୁ ଓଡ଼ିଶା କ୍ୟାଡରକୁ ଆଣନ୍ତି, ଯେମିତି ପତି ପତ୍ନୀ ଓଡ଼ିଶାରେ ରହିବେ। ଦେଖନ୍ତୁ ସେଇ ଦିନ ଠାରୁ ସେ ଯେତେବେଳେ ଆସିଲେ ଧର୍ମଗଡ଼ ପରେ ଆପଣଙ୍କର ଧର୍ମଗଡ଼ର ସବ୍ କଲେକ୍ଟର, ତାପରେ ରାଉରକେଲାରେ ADM, ତାପରେ ଯାଇକିରି ମୟୂରଭଞ୍ଜରେ ସେ କଲେକ୍ଟର ହେଲା ପରେ ଯେତେବେଳେ ଗଞ୍ଜାମକୁ ଅଣାଗଲା ତାଙ୍କୁ, ଗଞ୍ଜାମରେ ଯେଉଁମାନେ କଲେକ୍ଟର ରହିଛନ୍ତି ଆପଣ ଦେଖିବେ ସମସ୍ତଙ୍କୁ ଅଣାଯାଇଛି ମୁଖ୍ୟମନ୍ତ୍ରୀଙ୍କର
তৃতীয় মহলা পরবর্তী কাল গঞ্জাম যেতবে সি কলেক্টর লে সেতবে সে নবীন বাবু জেলা সেইটা সেইপা অনেক এতে পরিশ্রম সে করেছিল যা ফলের সি বিশ্বাস ভাজন হয়ে পড়ে নবীন বাবু সে সেই দিন বোধ জাঁপারে যে নবীন বাবু বাস্তবের কে হলে লিগাল বা আপনার আইনত উত্তরাধিকারী কে না এবং তাঁকর গোটে উত্তরাধিকারী হওয়া তাঁকর স্ত্রী হচ্ছেন গোটে জরিয়া হবে যিনি ওড়িয়া ঘরের ঝিও ডক্টর রাউত সে হচ্ছেন সুকন্যা তেমনি সেই দৃষ্টি তাঁকর গোটে গ্রহণীয়তা হুয়ত হয়ে পড়ব সেইপা সে 2011 মশায় যেতবে নবীন বাবুঙ্কর তৃতীয় মহল অফিসকে যেত আসলে এবং সে তাঁকর ব্যক্তিগত অধিকারী সে হয়ে রহলে রহলে সেই দিন ঠার তাঁর মনরে অনেকটা স্বপ্ন আসিছি যে মু উত্তরাধিকারী হবি এই উত্তরাধিকারী হওয়া আশায় সি অনেক সময় বহু প্রকার কাম করা আরম্ভ করলে সরকারি চাকরি থাকি রাজনৈতিক কার্যক্রম বেশি সে মনোনিবেশ করেছিল লুচি লুচি আপনার দেখিবে সিধাসলখ রাজনীতি আসলে যেহেতু বিজেপি ওড়িয়া অস্মিতা মুখ্য প্রসঙ্গ করেছি বোধ হয় সেইপা নির্বাচন লড়ি না কালে ওড়িশাবাসী প্রত্যাখ্যান করবে বহু বহু ধন্যবাদ জানকিশ বড়পণ্ডা রয়েছে রাজনৈতিক সমীক্ষক অধিক আলোচনা করলে বহু ধন্যবাদ। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সবসক্রাইব করা জমা বি ভুলন্তু নাহিঁ।